କରୋନା ଯୁଦ୍ଧ ଜିତିବ ଭାରତ, ଆମେରିକା ଓ ୟୁରୋପକୁ ଭାରତ ମାତ୍ ଦେବ। ଏଚ୍ଏଲ୍ଏଲ୍ ଲାଇଫ୍ କେୟାର ଲିମିଟେଡ୍ ପକ୍ଷରୁ ତିଆରି କରାଯାଇଛି ଆଣ୍ଟିବଡି କିଟ୍। ଏହାଦ୍ୱାରା ଆପଣ କରୋନା ସହ ଲଢ଼ିବା ପାଇଁ ସକ୍ଷମ ନା ନାହିଁ ଜଣାପଡ଼ିବ। ଏଥିରେ ରକ୍ତ ପରୀକ୍ଷା ମାଧ୍ୟମରେ ଜଣାପଡ଼ିବ ଆପଣଙ୍କ ଦେହରେ ଆଣ୍ଟିବଡି ଏଲିମେଣ୍ଟ କେତେ ସକ୍ଷମ ଅଛି। ସେପଟେ ଦେଶରେ କରୋନା ସମ୍ପର୍କିତ ସମସ୍ତ ପରୀକ୍ଷା ମାଗଣାରେ କରିବା ପାଇଁ କେନ୍ଦ୍ରକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମହାମାରୀ କରୋନାରୁ ମୁକ୍ତି ପାଇଁ ବାଟ ଖୋଜିଲା ଭାରତ। ଏଚ୍ଏଲ୍ଏଲ୍ ଲାଇଫ୍ କେୟାର ଲିମିଟେଡ୍ ତିଆରି କଲା ଆଣ୍ଟିବଡି କିଟ୍। ଭାରତ ପାଇଁ ଗେମ୍ ଚେଞ୍ଜର ହୋଇପାରେ ନୂଆ ଉଦ୍ଭାବନ। ସମଗ୍ର ବିଶ୍ୱକୁ ନାକେଦମ କଲାଣି କରୋନା, ବଡ଼ ବଡ଼ ଦେଶ ବି ଏଥିରୁ ମୁକ୍ତି ପାଇଁ ବାଟ ପାଉନାହାନ୍ତି। ବିଭିନ୍ନ ସମୟରେ କରୋନା ପାଇଁ ଔଷଧ ବା ଭ୍ୟାକ୍ସିନ୍ ତିଆରି ହୋଇଛି ବୋଲି ଦାବି କରାଯାଉଥିଲେ ବି କୌଣସି ଦେଶ ଏହାକୁ ଅଧିକୃତ ଭାବରେ ଘୋଷଣା କରିନାହାନ୍ତି। ଏହାରି ଭିତରେ ଭାରତକୁ ଏକ ସଫଳତା ମିଳିଛି। ଏଚ୍ଏଲ୍ଏଲ୍ ଲାଇଫ୍ କେୟାର ଲିମିଟେଡ୍ ପକ୍ଷରୁ ଏକ ଆଣ୍ଟିବଡି କିଟ୍ ପ୍ରସ୍ତୁତ କରାଯାଇଛି, ଯାହା କରୋନା ଭୂତାଣୁ ସହ ଲଢ଼ିବାରେ ସାହାଯ୍ୟ କରିବ। ଏ କିଟ୍ ରୋଗୀଙ୍କର ସେରମ୍ ଆଉ ପ୍ଲାଜମା ଯାଞ୍ଚ କରିବ। ଆଣ୍ଟିବଡି କିଟ୍ ମାଧ୍ୟମରେ ରୋଗୀଙ୍କର ରକ୍ତ ପରୀକ୍ଷା କଲେ 15-20 ମିନିଟ୍ ଭିତରେ ଶରୀରରେ ଥିବା ଆଣ୍ଟିବଡି ଏଲିମେଣ୍ଟ ସମ୍ପର୍କରେ ଜଣାପଡ଼ିଥାଏ। ଏଚ୍ଏଲ୍ଏଲ୍ ଲାଇଫ୍ କେୟାର ଲିମିଟେଡ୍ ଏକ ବିଶ୍ୱାସଯୋଗ୍ୟ ସଂସ୍ଥା। ଏହା କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଅଧୀନରେ ଅଛି। ସେପଟେ କରୋନା ଟେଷ୍ଟ ସମ୍ପୂର୍ଣ୍ଣ ମାଗଣାରେ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଯେଉଁମାନେ ଘରୋଇ ଲ୍ୟାବ୍ରେ ଟେଷ୍ଟ କରୁଛନ୍ତି ସେମାନେ କିଭଳି ଟଙ୍କା ଫେରିପାଇବେ ସେଥିପାଇଁ ଯୋଜନା କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ବର୍ତ୍ତମାନ 108 ଲ୍ୟାବ୍ରେ କରୋନା ଟେଷ୍ଟ କରାଯାଉଛି। ଏଥିରେ ଦିନକୁ 15,000 ଟେଷ୍ଟ କରିବାର କ୍ଷମତା ରହିଛି। ଆଗକୁ 47 ନୂଆ ଘରୋଇ ଲ୍ୟାବ୍ରେ ଟେଷ୍ଟ କରିବାକୁ ଅନୁମତି ଦିଆଯିବ। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।